ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚିକେନ୍ ତନ୍ଦୁରୀ। ତାହେଲେ ମୁଁ କେମିତି ବନଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମରୁ କହିଛି କି ଆଜି ଚିକେନ୍ ତନ୍ଦୁରୀ ବନେଇବି, ସେଥିପାଇଁ କି ମୁଁ ଏଠି ନେଇଛି ଚିକେନ୍। ଏଠି ମୁଁ ଅଧ କେଜି ଚିକେନ୍ ନେଇଛି, ତାକୁ ଭଲସେ ଧୋଇକି ମଧ୍ୟ ଆଣିଛି। ତ ଏବେ ମୁଁ ସେଥିରେ କିଛି ମସଲା ଗୋଳେଇ ନେବି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଦହି ନେଇଛି, ଖଟା ଦହି, ତାକୁ ଦେଇଦେଉଛି। 1 ଚାମଚ ଅଦା ବଟା, 1 ଚାମଚ ରସୁଣ ବଟା, ଆଉ ଏବେ ମୁଁ ସେଥିରେ ପକାଇ ନେଉଛି କିଛି ଗୁଣ୍ଡ ମସଲା। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ମିଟ୍ ମସଲା 1 ଚାମଚ ଆଉ 1 ଚାମଚ ଅଦା ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ। ଏବେ ମୁଁ ସେଥିରେ ଦେଇଦେଉଛି ପ୍ରାୟ 2 ଚାମଚ ତେଲ, ସାଦା ତେଲ। ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି। ଚିକେନ୍କୁ ବହୁତ ଭଲସେ ମୁଁ ଗୋଳେଇ ନେଇଛି, ଆଉ ଏବେ ମୁଁ ଲାଷ୍ଟରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ତ ଏବେ ମୁଁ ଚିକେନ୍କୁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ରଖିଦେବି, ଆଉ ତା ଭିତରେ ମୁଁ ପ୍ୟାନ୍କୁ ମଧ୍ୟ ଗରମ କରିନେବି। ଏଇଠି ଚିକେନ୍ ଆମର 15ରୁ 20 ମିନିଟ୍ ହେଇଗଲାଣି, ଏଠି ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ତ ଏଇଠି ଗ୍ୟାସ୍ରେ ମୁଁ ପ୍ୟାନ୍ ବସେଇ ନେଇଛି, ଆଉ ସେଥିରେ ମୁଁ ପକାଇ ନେଉଛି ତେଲ। ତେଲ ପକାଉଛି ପ୍ରାୟ 2ରୁ 3 ଚାମଚ ପର୍ଯ୍ୟନ୍ତ। ସାଧାରଣତଃ ପ୍ରାୟ ଲୋକ ଚିକେନ୍ ତନ୍ଦୁରୀ ଆପଣମାନେ ଓଭାନରେ ବନାଉଥିବେ, କିନ୍ତୁ ମୋ ପାଖରେ ତ ଓଭାନ ନାହିଁ, ସେଥିପାଇଁ କି ମୁଁ ନନ୍ଷ୍ଟିକ୍ ତାୱାରେ ହିଁ ବନାଉଛି। ଏବେ ମୁଁ ତେଲ ଉପରେ ଗୋଟେ ଗୋଟେ ଚିକେନ୍କୁ ଛାଡ଼ି ନେବି। ଏବେ ମୁଁ ସବୁ ଚିକେନ୍କୁ ଏଇଠି ଦେଇଦେଇଛି, ଆଉ ତାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବି। ତ ଏଇଠି ଚିକେନ୍ ଆମର 3 4 ମିନିଟ୍ ହେଇଗଲାଣି, ଆଉ ଏବେ ମୁଁ କ'ଣ କରିବି ନା ତାକୁ ଆର ସାଇଡ଼୍କୁ ଓଲଟେଇ ନେବି। ଏପଟ ସେପଟ କରିକି ଆମର ଭାଜିବାର ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ପ୍ରାୟତଃ ବହୁତ ସୁନ୍ଦର ଭାବରେ ଲାଲ ଲାଲ ହେଇ ଆସିଲାଣି, ଆଉ ଏବେ ତ ମୁଁ ଆର ସାଇଡ଼୍କୁ ମଧ୍ୟ ଓଲଟେଇ ନେଇଛି। ତାପରେ ତାକୁ 10 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ ବସେଇବି। 3 4 ଥର ଏପଟ ସେପଟ କରିକି ବହୁତ ଭଲସେ ଏମିତି ଭାଜିବାର ଅଛି, ତେବେ ଯାଇ ଆମର ଭିତରଟା ବି ବହୁତ ସୁନ୍ଦର ଭାବରେ ସିଝି ହେଇଯିବ। ତ ଏଠି ଦେଖନ୍ତୁ, ଚିକେନ୍ ତନ୍ଦୁରୀ ପୁରା ପରଫେକ୍ଟ ଆମର ରେଡ଼ି। ପୁରା ଏପଟ ସେପଟ କରିକି ମୁଁ ବହୁତ ଭଲସେ ତାକୁ ଭାଜି ନେଇଛି। ଆଉ ଏବେ ମୁଁ ସେଥିରେ କ'ଣ କରିବି ନା କୋଇଲାର ଗୋଟେ ଧୂଆଁ ସେଥିରେ ଦେବାକୁ ପଡ଼େ, ତ ତାକୁ ମୁଁ ଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ କୋଇଲାକୁ ନେଇଛି, ତ ଏବେ ତା'ର ଧୂଆଁଟାକୁ ମୁଁ ଦେବି। କୋଇଲାର ଧୂଆଁ ଦେବା ପାଇଁକି ମୁଁ ଏଠି ଗୋଟେ ଛୋଟ ତାଟିଆ ନେଇଛି, ତ ତାଟିଆକୁ ମୁଁ ଏମିତି ମଝିରେ ବସେଇ ନେବି। ଏବେ ମୁଁ ସେଥିରେ କୋଇଲାକୁ ପକାଇ ନେବି। ସେଥିରେ ମୁଁ ଦେଇଦେଉଛି ତେଲ। ଢାଙ୍କୁଣୀକୁ ଦେଇ ସାରିଲା ପରେ ତାକୁ ମୁଁ 2 3 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବି। ତ ଏବେ ଆମର 2 3 ମିନିଟ୍ ହେଇଗଲାଣି, ଏବେ ମୁଁ କଭରକୁ କାଢ଼ି ନେଉଛି। ତ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ତନ୍ଦୁରୀ। ତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।